ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ପୋଷ୍ଟ ଅଫିସରେ ଥିବା ଏକ ସୁନ୍ଦର ସ୍କିମ୍ ଜାଣିବା, ଯାହାର ନାମ ହେଉଛି ମନ୍ଥଲି ଇନକମ୍ ସ୍କିମ୍। ଏହି ଯୋଜନାରେ ଆପଣମାନେ ମାସକୁ 5,000ରୁ ଅଧିକ ଟଙ୍କା ପାଇପାରିବେ। କ'ଣ ରହିଛି ଏହି ସ୍କିମ୍? ଏହି ସ୍କିମ୍କୁ ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଆସନ୍ତୁ ଏହି ଯୋଜନା ଭିତରେ ଆହୁରି ଅନେକ କିଛି ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୋଷ୍ଟ ଅଫିସର MIS ଏହା ଏକ ମାସିକ ଆୟ ଯୋଜନା। ତା ବିଷୟରେ ଆମେ ସମସ୍ତ ତଥ୍ୟ ଜାଣିବା। ଯାହା ହେଉଛି ଏକ MIS ସ୍କିମ୍। ଏହା ଏକ ପୋଷ୍ଟ ଅଫିସର ଅନନ୍ୟ ସ୍କିମ୍। ଏକ ରାଜ୍ୟ ସରକାରଙ୍କର ପ୍ରଦତ୍ତ ବିନିଯୋଗ ଯୋଜନା ଅଟେ, ଯାହାର ଲକ୍ଷ୍ୟ ହେଉଛି ନିବେଶକଙ୍କୁ ପ୍ରତ୍ୟେକ ମାସ କିଛି ଆୟ ଯୋଗାଇଦେବା। ଏହା ଦ୍ୱିତୀୟ ସୁରକ୍ଷିତ ଯୋଜନା, ଯାହାର ରିଟର୍ଣ୍ଣ ସରକାରଙ୍କ ଦ୍ୱାରା ସୁନିଶ୍ଚିତ ଓ ନିଷ୍ପତ୍ତି ହୋଇଥାଏ। ପୋଷ୍ଟ ଅଫିସରେ MIS ନିବେଶକଙ୍କୁ ପ୍ରତି ମାସ ଆଧାରରେ ସୁଧ ଦେଇଥାଏ। ଏହି ଯୋଜନାରେ ମିଳିତ ଅବଧି 5 ବର୍ଷ। ସୁଧ ହାର ବର୍ତ୍ତମାନ ବାର୍ଷିକ ସୁଧ ହାର ପ୍ରାୟ 7.4% ଅଟେ। ଏକ ଆକାଉଣ୍ଟ ସର୍ବାଧିକ ଏକ ଆକାଉଣ୍ଟରେ 9 ଲକ୍ଷ ପର୍ଯ୍ୟନ୍ତ ରଖିହେବ। ଆଉ ଯଦି ଜଏଣ୍ଟ ଆକାଉଣ୍ଟ ଆପଣ ଖୋଲିବେ, ସ୍ୱାମୀ ଆଉ ସ୍ତ୍ରୀରେ, ତାହେଲେ 15 ଲକ୍ଷ ଆପଣ ରଖିପାରିବେ। ଖାତା ଖୋଲିବା ପାଇଁ କେତେ କ'ଣ ଟଙ୍କା ଆବଶ୍ୟକ? ଖାତା ଖୋଲିବା ପାଇଁ ମିନିମମ୍ 500 ଟଙ୍କା ଆବଶ୍ୟକ। ଏହା ସିକ୍ୟୁରିଟି ପାଇଁ କ'ଣ କ'ଣ ଲାଗିପାରେ? ପ୍ରମାଣପତ୍ର, ଆଧାର, ପାନ୍ ଆଉ ଠିକଣା। ଏହି ସ୍କାମ୍ରେ ନିବେଶ କରିବା ପାଇଁ ଆପଣ ଭାରତୀୟ ନାଗରିକ ହୋଇଥିବେ, ଆପଣଙ୍କ ନାଁରେ ଅଧିକ ଆକାଉଣ୍ଟ ନଥିବ, 10 ବର୍ଷରୁ ଉର୍ଦ୍ଧ୍ୱ ନାବାଳକ ନାବାଳିକା ଏଥିରେ ଆକାଉଣ୍ଟ ଖୋଲିପାରିବେ। ଯଦି ଉଦାହରଣ ସ୍ୱରୂପ ଯଦି ଆପଣ 1 ଲକ୍ଷ ଟଙ୍କା ନିବେଶ କରନ୍ତି, ପ୍ରତି ମାସ 617 ଟଙ୍କା ପାଇବେ। ଯଦି ଆପଣ 9 ଲକ୍ଷ ଟଙ୍କା ନିବେଶ କରନ୍ତି, ତାହେଲେ ପ୍ରତି ମାସ 5,500 ଟଙ୍କା ପାଇବେ। ଯଦି ଆପଣ 15 ଲକ୍ଷ ନିବେଶ କରନ୍ତି, ତାହେଲେ ପ୍ରତି ମାସ 9,200 ଟଙ୍କା ଆୟ କରିପାରିବେ। ଏହା ଟ୍ୟାକ୍ସ ଫ୍ରି ଏବଂ ଏହି ଯୋଜନାରେ ସରକାରଙ୍କ ଦ୍ୱାରା ସୁଧ ନିଶ୍ଚିତ କରାଯାଇଛି।